ଦଶରେ ଗୋବିନ୍ଦ କେ କାନ୍ଦିବ ଦିନ ବାର ତୁହି ମାତା ତୋର କାନ୍ଦୁଥିବି ବସି ପରିବାର ଯୁଗାନ୍ତର ମୁଁ ତେଣୁ ବୋଲାଇ ଚନ୍ଦ୍ର ଗଲେ ରେ ଗୋବିନ୍ଦ ଘରେ ବହୁତ ମୁଁ ଯୋଗୀ କରିକି ଆସି ଖାଇ ସାଇଲେ କଣ କରିବେ ବାପା ବେଶୀ ଦବ ବାପା ପେଟଟା ବେଶୀ ବଡ ବେଶୀ ଗାଡିଆ ଚାରି ଯୁଗେ ଥିବୁ ଅମର ହୋଇବୁ ଚାହୁଁଥିବି ତୋର ଗହନ ମେଲାଣି ଦିଅଲୁ ଜନନୀ ଯିବି ମୋ କୈଳାସପୁର ଗୋରେଖଙ୍କ ମନ୍ତ୍ର କରି ମୁଁ ଶରଣ ଅଗ୍ନିକୁ ପଡ଼ି ନ ପୋଡ଼ିଲା କେଶ ନ ପୋଡ଼ିଲା ବସ୍ତ୍ର ନ ପୋଡ଼ିଲା ମୋର ଦେହ ଜାଡ଼ ମାଘ ମାସ ପରାଓରେ ଧନ ଅଗ୍ନିରୁ ହେଲି ବାହାର